ଦିନ ଥିଲା ଉତ୍ତର ଓଡ଼ିଶାର ଶିଳ୍ପ କହିଲେ ବାଲେଶ୍ୱର ବିର୍ଲା ଟାୟାର୍ସ, ଇସ୍ପାତ ଆଲୋଏସ୍ ଏବଂ ଇମାମି ପେପର ମିଲ୍ସ ଭଳି କିଛି ହାତଗଣତି ବୃହତ୍ ଶିଳ୍ପର ନାଁ ସାମ୍ନାକୁ ଆସୁଥିଲା। ଏହି ସବୁ ବଡ଼ ଉଦ୍ୟୋଗ ସହ ଅନେକ ଛୋଟ ଶିଳ୍ପ ମଧ୍ୟ ଗଢ଼ି ଉଠିଥିଲା। ହେଲେ ବିଗତ ଦୁଇ ଦଶନ୍ଧି ହେବ ବାଲେଶ୍ୱରରେ ଅନେକ ଶିଳ୍ପରେ ତାଲା ଝୁଲୁଛି। ଶିଳ୍ପର ସ୍ଥିତି ନେଇ ଗତ 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଅସିତ ତ୍ରିପାଠୀ ବାଲେଶ୍ୱରରେ ଉତ୍ତର ଓଡ଼ିଶାର ଶିଳ୍ପପତିମାନଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ବୁଝିଥିଲେ। ଶିଳ୍ପକୁ ନୂତନ ଦିଗ ଦେବାକୁ ଏପ୍ରିଲରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଜ୍ ପ୍ରମୋସନ୍ ଏଜେନ୍ସି ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଇଣ୍ଡିଭିଜୁଆଲ ଇଣ୍ଡଷ୍ଟ୍ରି ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେଲା, ଯେତିକି ପ୍ରୋସିଜିଓର ସେମାନେ ଫଲୋ କରୁଛନ୍ତି ସେଥିରେ ସରଳୀକରଣ ହେଉ, 5T ପ୍ରୋଗ୍ରାମ ମାଧ୍ୟମରେ ଅନେକ ପ୍ରୋସେସ୍କୁ ଆମେ ସିମ୍ପ୍ଲିଫାଏ କରିଛୁ, ଆଉ ଇଣ୍ଡଷ୍ଟ୍ରିର ଇନପୁଟ୍ ନେଇକରି ଅନ୍ୟାନ୍ୟ ଯେତିକି ପଲିସି ଅଛି ତାକୁ ମଧ୍ୟ ସରଳୀକରଣ କରିବାର ଯେଉଁ ଯୋଜନା ଏଇଟା ଚାଲିଛି। 90 ଦଶକରେ ତିଆରି ହୋଇଥିବା ଉତ୍ତର ଓଡ଼ିଶାର ସବୁଠାରୁ ବଡ଼ କାରଖାନା ବିର୍ଲା ଟାୟାର୍ସ ଏବେ ଏକ ପ୍ରକାର ବନ୍ଦ ପଡ଼ିଛି। ଶତାଧିକ ଶ୍ରମିକ ରୋଜଗାର ହରାଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ସେହିପରି ବାଲେଶ୍ୱର ଇସ୍ପାତ ଆଲୋଏଜ୍ର ମଧ୍ୟ ସମାନ ଅବସ୍ଥା। ମିତ୍ତଲ ଗ୍ରୁପ୍ର ଫେରୋ ଆଲୋଏଜ୍ ସଂସ୍ଥା ରୁଗ୍ଣ ଅବସ୍ଥାରେ। ଶିଳ୍ପ ଓ ନିଯୁକ୍ତିର କଥା କହୁଥିବା ସରକାରଙ୍କ 22 ବର୍ଷ ପରେ ପୁଣି ଥରେ ଶିଳ୍ପ କଥା ମନେ ପଡ଼ୁଛି ବୋଲି ସମାଲୋଚନା କରିଛନ୍ତି ବିରୋଧୀ ଏବଂ ଶ୍ରମିକ ସଂଗଠନର ଅନେକ ନେତା। ସେ ଯେଉଁ ଇଡ଼କୋ ଜମି ନେଇ ଏକ୍ୱାର ନୋଟିସ୍ ହେଇଯାଇଛି, ଏକ୍ୱାର କରିପାରୁନାହାନ୍ତି, ହଜାରେ ଅନେଶତ ଏକର ଜମି, ତାକୁ ଆଜି ପର୍ଯ୍ୟନ୍ତ ଲୋକମାନେ ଠିକ୍ ଭାବରେ ଲୋକମାନେ ଟଙ୍କା ପାଇନାହାନ୍ତି। ଲୋକ ଜମି ଛାଡ଼ି ଦେଇଛନ୍ତି, ଲୋକ ଚାଷ କରୁନାହାନ୍ତି, ଲୋକ ଶିଳ୍ପ ପାଇଁ, କିନ୍ତୁ ଲୋକମାନଙ୍କୁ ବୁକା ବନେଇଲେଣି 22 ବର୍ଷ ଧରିକି। NCLTରେ ଗୋଟେ ଅର୍ଡ଼ର ଆଣିଛି ଯେ ବିର୍ଲା ଟାୟାର କେଶୋରାମ ଗ୍ରୁପ୍ରୁ ଡିମର୍ଜର ହେବା କଥା, କିନ୍ତୁ ଡିମର୍ଜର ବାବଦରେ ଯେଉଁ ଯେଉଁ ପ୍ରକାର ସବୁ ଧାରାକୁ ସେ ମାନିବା କଥା ସେଗୁଡ଼ାକୁ ସେ କିଛି ମାନିନି। NCLTରେ 3/11 ଗୋଟେ ଅର୍ଡ଼ର ହେଲା ଯେ ସମସ୍ତ ପ୍ରକାର ସ୍କିମ୍କୁ ସେ ପବ୍ଲିକେସନରେ ଡିକ୍ଲେୟାର କରିବ, ଲିଡିଂ ପେପରରେ ସବୁ ଦେବ ଏବଂ ସଜେସନ ଅବଜେକ୍ସନ୍ ମାଗିବ ଏବଂ ତାପରେ ଯାଇକରି ଯାହା ହେବ, କିନ୍ତୁ ପ୍ରାକ୍ଟିକାଲି ସେ କାହାକୁ ଏଟା ଡିକ୍ଲେୟାରେସନ୍ କରିନାହିଁ କି ସ୍କିମ୍ କାହାକୁ ଦେଇନି, ଆମେ ବି ସ୍କିମ୍ ପାଇନୁ। ସେପଟେ ବିଳମ୍ବରେ ହେଉ ପଛେ ରାଜ୍ୟ ସରକାରଙ୍କ ଶିଳ୍ପ କଥା ମନେ ପଡ଼ିଥିବାରୁ ଏହାକୁ ସ୍ୱାଗତ କରିଛି ନର୍ଥ ଓଡ଼ିଶା ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜ୍। ହେଲେ ରେମୁଣା ବ୍ଲକର ଆର୍ମୁଳା ଗ୍ରାମବାସୀ କିନ୍ତୁ ସରକାରଙ୍କ ଉପରେ ଖପା। 2011ରୁ ଶିଳ୍ପ ନାଁରେ ହଜାରେ ଅନେଶତ ଏକର ଜମି ଅଧିଗ୍ରହଣ ହୋଇଥିଲେ ମଧ୍ୟ ବିସ୍ଥାପିତଙ୍କୁ କ୍ଷତିପୂରଣ ମିଳିନଥିବା ଲୋକେ ଅଭିଯୋଗ କରିଛନ୍ତି। କୌଣସି ଦ୍ୱିଧା ବା କୌଣସି ଡିଫିକଲ୍ଟି ଫେସ୍ ନ କରିକି ଇଣ୍ଡଷ୍ଟ୍ରି କରିପାରିବେ ସେ ଦିଗରେ ଗୋଟେ ବଡ଼ କଦମ ନିଆଗଲା ଯେ ସରକାର ସେଟାକୁ ଏଠି ଆମ ପାଖରୁ ଶୁଣିଲେ ଏବଂ ସେମାନେ ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ପ୍ରତ୍ୟେକ ଇସ୍ୟୁକୁ ସେମାନେ ତର୍ଜମା କରିବେ ଏବଂ ତାକୁ କେମିତି ସରଳୀକୃତ କରିବେ ତା ପାଇଁ ସେମାନେ ଉଦ୍ୟମ କରିବେ। ସରକାର ନେଇଛନ୍ତି ହଜାରେ ଅନେଶତ ଏକର ଜମି, 2011 ମସିହା ଠାରୁ ନୋଟିସ୍ କଲେଣି, 7-1 ନୋଟିସ୍ ସୁଦ୍ଧା କରିସାରିଛନ୍ତି, ଆମମାନ ପାଖରୁ ସାଇନ୍ ବି ନେଇଯାଇଛନ୍ତି, କିନ୍ତୁ ଏୱାର୍ଡ ଡିକ୍ଲାର କରୁନାହାନ୍ତି, ଯାହାଫଳରେ କି ସାର୍ ଆମେମାନେ ଜମି ବିକ୍ରି କରିପାରୁନୁ କିବା ଜମିକୁ କୌଣସି ଲ୍ୟାଣ୍ଡରେ ଦେବା ପାଇଁ, ମାନେ ଲ୍ୟାଣ୍ଡ ବ୍ୟାଙ୍କ ଭଲ ମନ୍ଦ ଦେବା ପାଇଁ। ଏ ଯଦି ଏ ଫ୍ୟାକ୍ଟ୍ରି ଏରିଆ ହେଇଥାନ୍ତା, ଫ୍ୟାକ୍ଟ୍ରି ହେଇଥାନ୍ତା, ଏଇ ଏରିଆର ଲୋକମାନେ ବହୁତ ଉପକୃତ ହେଇଥାନ୍ତେ, ଆମ ପିଲାମାନେ କେଣେ ବି ଯାଆନ୍ତେନି, ଏଇ ଏରିଆରେ କାମ କରନ୍ତେ। ଉତ୍ତର ଓଡ଼ିଶାରେ ଶିଳ୍ପର ଅଭିବୃଦ୍ଧି ହେବ ଏଥିପାଇଁ ରାଜ୍ୟ ସରକାର ଅଣ୍ଟା ବିଛନ୍ତି, କିନ୍ତୁ 20 ବର୍ଷ ଭିତରେ ଉତ୍ତର ଓଡ଼ିଶାକୁ କେତେ ଶିଳ୍ପ ଆସିଛି ଆଉ କେତେ ଶିଳ୍ପ ରୁଗ୍ଣ ହୋଇଛି ତା'ର ଏପର୍ଯ୍ୟନ୍ତ ତର୍ଜମା ରାଜ୍ୟ ସରକାର କରିପାରୁନାହାନ୍ତି। ସବୁଠାରୁ ବିଡ଼ମ୍ବନାର କଥା ହେଉଛି ଇଡ଼କୋ 1,099 ଏକର ସରକାରୀ ଜାଗା ଲୋକଙ୍କଠାରୁ ଅଧିକୃତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ନା ଟଙ୍କା ଦେଉଛି ନା ସେମାନଙ୍କ ଜମିକୁ କିଣୁଛି, ଯାହାଫଳରେ ଲୋକେ ଶିଳ୍ପ ପାଇଁ ଜମି ଦେଇ ମଧ୍ୟ କେଉଁଠି ନା କେଉଁଠି ନିରାଶ ହେବାକୁ ପଡ଼ୁଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, OTV।